ଆଜି ପରବ ଦିବସ ଲଭିବା ସରବେ ପ୍ରଭୁଙ୍କ ଆଶିଷ ପରମ ପବିତ୍ର ଏ ଦିବ୍ୟ ବଳିରେ ସେ ଦିବ୍ୟ ରହସ୍ୟ ହେବ ପ୍ରକାଶ ଆସିଛି ଆଜି ପରବ ଦିବସ ଲଭିବା ସରବେ ପ୍ରଭୁଙ୍କ ଆଶିଷ ପରମ ପବିତ୍ର ଏ ଦିବ୍ୟ ବଳିରେ ସେ ଦିବ୍ୟ ରହସ୍ୟ ହେବ ପ୍ରକାଶ ପ୍ରଭୁଙ୍କ ବରଦାନ ଏ ହାତ ପ୍ରଭୁଙ୍କ ବରଦାନ ଏ ହାତ ତାହାଙ୍କ ଶିକ୍ଷାରେ ରଖିବା ବିଶ୍ୱାସ ଆଗେଇ ଚାଲିବା ନେଇ ସାହସ ସେହି ଆମ ପ୍ରଭୁ ପ୍ରେମିକ ଈଶ୍ୱର ପାଳନ କରତା ସର୍ବ ସୃଷ୍ଟିର ধন্যবাদ পিতা পরমেশ্বর ধন্যবাদ পুত্র পরমেশ্বর ধন্যবাদ আত্মা পরমেশ্বর ধন্যবাদ